କଣ ଭାଇନା ପଇସା ଦଉନି କେତେ ଦିନ ହେଲା ରଖିବନି। ଫୋନ ପେ ରେ କହିଛି ତାକୁ ସେ ଫୋନ ପେ ତମେ ପଠେଇଲେ ତ ସବୁଦିନ ଫୋନ ପେ କହୁଛ ଆଉ କେବେ ଦବ କହୁନ? କେବେ ଦେବେ କହୁନ? କେବେ ଦବୁ କେବେ ଦବୁ କହୁନୁ? କେବେ ଦବୁ ରେ? ସାମାନ୍ୟ ଟଲି ସାମାନ୍ୟ ଟଲି ବାଲା ପଇସା ଦିଆ କେତେ ପଇସା ଦିଅ। ସବୁଦିନ ପଇସା ନେଇ ଯାଉଛନ୍ତି ଦବାଉ ନାହିଁ। ହଁ କଲ କରି ଶିବାଇ କଣ ଫୋନ କଲା ରେ? ହ୍ୟାଲୋ ହ୍ୟାଲୋ ହଁ ଶିବାଇ କହ। ତମର କଣ କଲର ଧନି? ହଁ ମୋ କଲର ଧରିଲା ଇଏ ଆକୁ ବାଢେଇବା ତମେ ଆସ ଆଜି ହଁ କୋଉଠି କି? ଆମେ ଏଠି ଗାଁ ଛକକୁ ସମାନ ତ ରୁଟ ଉପରକୁ ଆଉ ଓ ସେଠି କି? ହଁ ଏ ଗୋଟେ କାମଟେ କର 200 ଆଣିବି ଫୋନ ପେ ଛାଡି ଦିଅ ତେଲ ପକେଇ ଦିଅ। କଣ 200 ବାଡେ